ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଓଡ଼ିଶାରେ। ଫ୍ରେଣ୍ଡସ୍, ଆଜି ଜୁନ୍ 10 ସୋମବାର ସକାଳର ମୁଖ୍ୟ ସମାଚାର। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ 15ଟି ସୁପରଫାଷ୍ଟ ନ୍ୟୁଜ୍ ଅତି କମ୍ ସମୟରେ ଜଣାଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର 15ଟି ସୁପରଫାଷ୍ଟ ନ୍ୟୁଜ୍। ନମ୍ବର 1, ବିଜୟ ମାଲ୍ୟା ଭାରତର ଅଷ୍ଟ୍ରେଲିଆ ମ୍ୟାଚ୍ ଦେଖିବା ପାଇଁ ଆସିଥିଲେ ଇଂଲଣ୍ଡର ଓଭାଲ ଗ୍ରାଉଣ୍ଡରେ। ବହୁତ ଦିନ ଧରି ଫେରାର ଥିବା କିଙ୍ଗଫିଶରର ମାଲିକ ବିଜୟ ମାଲ୍ୟା ଗତକାଲି ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ଦେଖିବା ପାଇଁ ଆସିଥିଲେ। ବିଜୟ ମାଲ୍ୟାଙ୍କୁ ଓଭାଲ ଗ୍ରାଉଣ୍ଡରେ ଦେଖି ଲୋକେ ଆଶ୍ଚର୍ଯ୍ୟ ହେବା ସହିତ ସାମ୍ବାଦିକମାନେ ଘେରି ଯାଇଥିଲେ ଆଉ ତାଙ୍କ ପ୍ରଶ୍ନ ପଚାରିଥିଲେ, ସେ ଏଠାକୁ କାହିଁକି ଆସିଛନ୍ତି। ସାମ୍ବାଦିକ ଉତ୍ତରରେ କହିଥିଲେ ଯେ ସେ କେବଳ ମ୍ୟାଚ୍ ଦେଖିବା ପାଇଁ ଆସିଛନ୍ତି। ନମ୍ବର 2, ମୋଦି ଏବଂ ରାଷ୍ଟ୍ରପତିଙ୍କୁ ଆଜି ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ଦିନ ଦିଲ୍ଲୀ ଗସ୍ତରେ ଯାଇଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୋଦି ଏବଂ ରାଷ୍ଟ୍ରପତିଙ୍କ ସହ ଭେଟ ହେବେ। ଏହି ଗସ୍ତରେ କେନ୍ଦ୍ରରେ ବାକି ପଡ଼ିଥିବା କାମକୁ ପୂରା କରିବା ପାଇଁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ମିଶାଇବା ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତି। ନମ୍ବର 3, ନିଖୋଜ ଓଡ଼ିଆ ପାଇଲଟ ସୁନୀତ ମହାନ୍ତିଙ୍କ ଉଦ୍ଧାର ପାଇଁ ରାଜନାଥ ସିଂଙ୍କୁ ଚିଠି ଲେଖିଲେ ପ୍ରମିଳା ବିଷୋୟୀ। ଗତ 3 ତାରିଖରେ ଉଡ଼ାଣ ଭରିଥିବା ଏଏନ୍ 32 ବିମାନ 13 ଜଣଙ୍କୁ ନେଇ ବାହାରିଥିଲା, କିନ୍ତୁ ଅବତରଣ ପୂର୍ବରୁ ନିଖୋଜ ହୋଇଯାଇଥିଲା। ନୂଆ ସାଂସଦ ଭାବେ ଯୋଗ ଦେଇଥିବା ପ୍ରମିଳା ବିଷୋୟୀ ସୁନୀତ ମହାନ୍ତିଙ୍କ ଉଦ୍ଧାର ପାଇଁ ଅନୁରୋଧ କରିଛନ୍ତି ରାଜନାଥ ସିଂଙ୍କୁ। ସେ ଚିଠି ମାଧ୍ୟମରେ ଜଣାଇଛନ୍ତି ଯେ ସୁନୀତ ମହାନ୍ତିଙ୍କ ନିର୍ବାଚନ ମଣ୍ଡଳୀର ପୁଅ ଏବଂ ତାଙ୍କ ନିଖୋଜ ହେବା ଘଟଣାରେ ସୁନୀତଙ୍କ ବାପା ମାଙ୍କୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ଯଥାଶୀଘ୍ର ଉଦ୍ଧାର କରିବା ପାଇଁ ଅନୁରୋଧ କରିଛନ୍ତି। ନମ୍ବର 4, 2000 ରନ୍ ପୂରଣ କଲେ ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷରେ। ଗତକାଲି ମ୍ୟାଚ୍ରେ ରୋହିତ ଶର୍ମା ତାଙ୍କର ଫର୍ମକୁ ବଜାୟ ରଖି ଅର୍ଦ୍ଧଶତକ ହାସଲ କରିବା ସହିତ ଅଷ୍ଟ୍ରେଲିଆ ବିପକ୍ଷରେ 2000 ରନ୍ ପୂରଣ କରିଛନ୍ତି। ନମ୍ବର 5, ଶ୍ରୀଲଙ୍କାରେ ପହଞ୍ଚି ଇଷ୍ଟର ବିସ୍ଫୋରଣରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୋଦି। ବିଦେଶ ଗସ୍ତରେ ଥିବା ମୋଦି ଶ୍ରୀଲଙ୍କା ପହଞ୍ଚି ଗତ 21 ତାରିଖରେ ଘଟିଥିବା ଇଷ୍ଟର ବିସ୍ଫୋରଣରେ ପ୍ରାଣ ହରାଇଥିବା ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୋଦି। ମୋଦି କହିଛନ୍ତି ଯେ ଭାରତ ସର୍ବଦା ଶ୍ରୀଲଙ୍କା ସହ ଅଛି ଏବଂ ଆତଙ୍କବାଦ ଘୃଣ୍ୟ କାର୍ଯ୍ୟ ଶ୍ରୀଲଙ୍କାର ଇଚ୍ଛାଶକ୍ତିକୁ ପରାଜିତ କରିପାରିବ ନାହିଁ ବୋଲି କହିଛନ୍ତି। ନମ୍ବର 6, ଟିମ୍ ଇଣ୍ଡିଆର ବଡ଼ ବିଜୟ ଅଷ୍ଟ୍ରେଲିଆ ବିପକ୍ଷରେ। ଗତକାଲି ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ବିରାଟ ବାହିନୀ 36 ରନରେ ପରାସ୍ତ କରିଛି। 352 ରନର ବିଶାଳ ଲକ୍ଷ୍ୟକୁ ପିଛା କରିନପାରି ମାତ୍ର 316ରେ ଧରାଶୟ ହୋଇଥିଲା ଅଷ୍ଟ୍ରେଲିଆ ଟିମ୍। ଶିଖର ଧାୱନ ଏବଂ ରୋହିତ ଶର୍ମାଙ୍କ 127 ରନର ପାର୍ଟନରସିପ୍ ଭାରତକୁ ବିଶାଳ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିଥିଲା। ଏହାପରେ ବିରାଟ କୋହଲି ଏବଂ ପାଣ୍ଡ୍ୟାଙ୍କ ରନ୍ ବର୍ଷାର ଦେଖିବାକୁ ମିଳିଥିଲା। ଶିଖର ଧାୱନ ଶତକୀୟ ପାରି ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ଦିଆଯାଇଛି। ନମ୍ବର 7, 5 ଲକ୍ଷ ପୁରସ୍କାର ମିଳିବ ନିଖୋଜ ବିମାନ ଏଏନ୍ 32ର ସୂଚନା ଦେଲେ। 8 ଦିନ ହୋଇଯାଇଥିବା ନିଖୋଜ ହୋଇ ରହିଛି ଏଏନ୍ 32 ବିମାନ। ସରକାର ବହୁ ଖୋଜାଖୋଜି ପରେ ବିଫଳ ହୋଇଛନ୍ତି। ବିମାନର ସୂଚନା ଦେଲେ 5 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ମିଳିବ ବୋଲି ଘୋଷଣା କରିଛନ୍ତି। ଏହି ବିମାନରେ ଓଡ଼ିଆ ପାଇଲଟ ସୁନୀତ ମହାନ୍ତି ମଧ୍ୟ ଥିଲେ। ନମ୍ବର 8, କେନ୍ଦୁଝରର ଘସିପୁରା ଥାନାର ପାଞ୍ଚପଲ୍ଲୀର ବୈତରଣୀ ନଦୀରେ ଗାଧୋଇବାକୁ ଯାଇ ବୁଡ଼ିଗଲେ ଦୁଇ ସାଙ୍ଗ। ଦୁଇ ଜଣ ସାଙ୍ଗ ନବମ ଶ୍ରେଣୀରେ ପଢୁଥିବା ନାବାଳକ କେନ୍ଦୁଝରର ଘସିପୁର ଥାନାର ପାଞ୍ଚପଲ୍ଲୀ ବୈତରଣୀ ନଦୀରେ ଗାଧୋଇବାକୁ ଯାଇ ଆଉ ଫେରି ନାହାନ୍ତି। ଗଭୀର ନଦୀରେ ବୁଡ଼ି ଯାଇଥିଲେ ଦୁଇ ସାଙ୍ଗ। ମୃତ ନାବାଳକ ଦୁଇ ଜଣ ହେଲେ ରୁଡ଼ା ପଟ୍ଟନାୟକ ଓ ରାଜୁ ଜେନା। ଏପରି ଘଟଣାରେ ଗାଁ ଲୋକଙ୍କୁ ଶୋକାକୁଳ କରିଦେଇଛି। ନମ୍ବର 9, ସାବତ ବାପା 3 ମାସ ଧରି ନାବାଳିକାଙ୍କୁ ଗଣଦୁଷ୍କର୍ମ କରୁଥିଲେ। ଭୋପାଳରେ ଜଣେ ନାବାଳିକାଙ୍କୁ ଗତ 3 ମାସ ହେବ ନିଜ ସାବତ ବାପାଙ୍କ ଦ୍ୱାରା ଗଣଦୁଷ୍କର୍ମର ଶିକାର ହେଉଥିଲେ। ଚାଇଲ୍ଡ ହେଲ୍ପଲାଇନ୍ ଦ୍ୱାରା ଏହି ଖବରଟି ସାମ୍ନାକୁ ଆସିଥିବାର ଜଣାପଡ଼ିଛି ଏବଂ ପୋଲିସ ମାମଲା ରୁଜୁ କରିଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ସାବତ ବାପା ନାବାଳିକାଙ୍କୁ ପର୍ଣ୍ଣୋଗ୍ରାଫିକ୍ ଭିଡିଓ ଦେଖିବା ପାଇଁ ବାଧ୍ୟ କରୁଥିଲେ ଏବଂ ଭିଡିଓ ଦେଖିବା ପରେ ଗଣଦୁଷ୍କର୍ମ। ନମ୍ବର 10, ପ୍ରସିଦ୍ଧ ରଥଯାତ୍ରାର ସିଧା ପ୍ରସାରଣରେ ଲାଗିପାରେ କଟକଣା। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଟିଭି ପ୍ରସାରଣରେ ବଡ଼ ଧରଣର କଟକଣା ଲଗାଇ ପାରନ୍ତି ରାଜ୍ୟ ସରକାର। ରଥଯାତ୍ରାର ସିଧା ପ୍ରସାରଣ କରିବାକୁ ହେଲେ ଟେଲିଭିଜନ ଚ୍ୟାନେଲଗୁଡ଼ିକୁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟେଣ୍ଡର ନିଲାମ ପ୍ରକ୍ରିୟାକୁ ଭାଗ ନେବାକୁ ହେବ। ଆସନ୍ତା 10 ତାରିଖ ସୁଦ୍ଧା ଟେଲିଭିଜନ ଚ୍ୟାନେଲଗୁଡ଼ିକୁ ଏହି ଟେଣ୍ଡର ପ୍ରକ୍ରିୟାରେ ଭାଗ ନେବାକୁ ଆହ୍ୱାନ କରାଯାଇଛି। ନମ୍ବର 11, ପାକିସ୍ତାନ ବିମାନରେ ଯାତ୍ରା କରୁଥିବା ମହିଳା ଶୌଚାଳୟ ଭାବି ଜରୁରୀକାଳୀନ ଦ୍ୱାରକୁ ଖୋଲିଦେଲେ। ଭୁଲବଶତଃ ବିମାନରେ ଜରୁରୀକାଳୀନ ଦ୍ୱାରକୁ ଖୋଲିଦେଲେ ଶୌଚାଳୟ ଭାବି ଜଣେ ପାକିସ୍ତାନୀ ମହିଳା। ତାଙ୍କର ଏହି ଭୁଲ ଯୋଗୁଁ ବିମାନ ଉଡ଼ାଣରେ ବିଳମ୍ବ ଘଟିଥିଲା। ଅନ୍ୟ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ବିମାନ କର୍ମଚାରୀଙ୍କୁ ଦୋଷ ଦେଇଥିଲେ। ନମ୍ବର 12, ନବଜୋତ ସିଂ ସିଦ୍ଧୁଙ୍କୁ ଝଟକା ଦେଇଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ନୂଆ ଟିମ୍ରେ ସ୍ଥାନ ମିଳିନି ସିଦ୍ଧୁଙ୍କୁ। ନବଜୋତ ସିଂ ସିଦ୍ଧୁଙ୍କୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ନୂଆ ଗଢ଼ାଯାଇଥିବା ଆଠଟି ଟିମ୍ରେ ସ୍ଥାନ ମିଳିପାରିନି। ଏହା ନବଜୋତ ସିଂଙ୍କୁ ହାଇ ଭୋଲ୍ଟେଜ ଝଟକା ମିଳିଛି। ନମ୍ବର 13, ନିଜ ବନ୍ଧୁକରୁ ଗୁଳି ଫୁଟାଇ ଆତ୍ମହତ୍ୟା କରିଛନ୍ତି ଯବାନ ଅମୀର ସାହୁ। ସମ୍ବଲପୁର କିସିଣ୍ଡା ଥାନା ଓସେଫ ବରାକ ଛାତ ଉପରୁ ଜଣେ ଯବାନ ଆତ୍ମହତ୍ୟା କରିଛନ୍ତି। ଯବାନ ଜଣକ ବରଗଡ଼ ନିବାସୀ ଗାଇସିଲେଟ ଗ୍ରାମର ଜଣାପଡ଼ିଛି। ଅମୀର ସାହୁ ନିଜ ବନ୍ଧୁକରୁ ନିଜ ବେକକୁ ତିନି ରାଉଣ୍ଡ ଗୁଳି କରିଛନ୍ତି। ଆତ୍ମହତ୍ୟାର କାରଣ ଏବେ ଯାଏଁ ସ୍ପଷ୍ଟ ହୋଇପାରିନି। ପୁଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ନମ୍ବର 14, ନବୀନ ପଟ୍ଟନାୟକ 4 ଲକ୍ଷ ଅର୍ଥରାଶି ପ୍ରଦାନ କଲେ କାନ୍ଥ ପଡ଼ି ମୃତ୍ୟୁବରଣ କରିଥିବା ପରିବାରଙ୍କୁ। ଢେଙ୍କାନାଳର ଅଲସୁଆହାଟ କାନ୍ଥ ପଡ଼ି ଚାରି ଜଣଙ୍କ ମୃତ୍ୟୁ ଘଟିଛି। ନବୀନ ପଟ୍ଟନାୟକ ଏହି ଘଟଣାରେ ଦୁଃଖ ପ୍ରକାଶ କରି ମୃତକଙ୍କ ପରିବାରକୁ 4 ଲକ୍ଷ ଅର୍ଥରାଶି ଘୋଷଣା କରିଛନ୍ତି ଏବଂ ଆହତ ହୋଇଥିବା ଲୋକଙ୍କୁ ମାଗଣା ଚିକିତ୍ସା ପ୍ରଦାନ କରିଛନ୍ତି। ନମ୍ବର 15, ଭାରତର ହଜ୍ ଯାତ୍ରୀଙ୍କ ସଂଖ୍ୟା ବଢ଼ାଇଲେ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମୋଦିଙ୍କ କଥାରେ। ମୋଦିଙ୍କ ଯୋଗୁଁ ସମ୍ଭବ ହୋଇପାରିଛି ଭାରତର ହଜ୍ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି। ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ବାର୍ଷିକ ହଜ୍ କୋଟାର 25% ବୃଦ୍ଧି କରିଛନ୍ତି। ଏବେ ଏହି ସଂଖ୍ୟା 2 ଲକ୍ଷକୁ ବୃଦ୍ଧି କରାଯାଇଛି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।